ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଆମେ ଆସି ନୟାପଲ୍ଲୀ ଦୁର୍ଗା ପୂଜା ପଣ୍ଡାଲରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଦେଖିପାରୁଛନ୍ତି ବାହାରର ତ କାମ ମ୍ୟାକ୍ସିମମ୍ ଶେଷ ହେଇଯାଇଛି, ଭିତର ମଧ୍ୟ କାମ ମ୍ୟାକ୍ସିମମ୍ ଶେଷ ହେଇଯାଇଛି ଦେଖିପାରୁଛନ୍ତି। ଆଉ 2 ଦିନ ରହିଲା ଦୁର୍ଗା ପୂଜା। ତ ଷଷ୍ଠୀ ଠାରୁ ମାଆଙ୍କର ପୂଜା ପାଇବେ ମା। ତ ଦେଖିପାରୁଛନ୍ତି, ଭିତରର କାମ ସବୁ ମ୍ୟାକ୍ସିମମ୍ ଶେଷ ହେଇଯାଇଛି। ଆଉ କିଛି କାମ ରହିଛି, ଯେଉଁଠି ଲାଇଟ୍ ଫାଇଟ୍ ଲାଗିବ। ତ ଏଥରର ନୟାପଲ୍ଲୀ କେରଳର କଥକଲି ଡ୍ୟାନ୍ସର ଥିମ୍ ନେଇ ଏଥର କାମ ହେଇଛି ଦେଖିପାରୁଛନ୍ତି। ତ ରାତିରେ ଲାଇଟ୍ ଲାଗିଗଲା ପରେ ଏସବୁ ବହୁତ ସୁନ୍ଦର ଲାଗିବ। ତ ଏମିତି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭିତର କାମ। କେତେ ସୁନ୍ଦର କାମ ହେଇଛି ଏଥର ମାଙ୍କର। ସେପଟେ ମୂର୍ତ୍ତି ମଧ୍ୟ ଚାଲିଛି କାମ ଭିତରେ। ତ ଆମେ ବାହାର ପଟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଥର କାମ ହେଇଛି। ରେଡ଼୍ କଲର୍ର କାମରେ ସବୁ ମୂର୍ତ୍ତି ଲାଗିଛି, ସବୁ କେରଳର ସବୁ ମୂର୍ତ୍ତି ଦେଖିପାରୁଛନ୍ତି। ଆଉ ଏଠି ଗେଟ୍ରେ ମଧ୍ୟ ଲାଇଟ୍ ଲାଗିଗଲାଣି। ବହୁତ ସୁନ୍ଦର ହେଇଛି ଏଥର। ତ ଏବେ ଆମେ ଆସିକି ବରମୁଣ୍ଡାରେ ଆସି ପହଞ୍ଚିଗଲୁଣୁ। ବରମୁଣ୍ଡାରେ ମଧ୍ୟ ଦେଖନ୍ତୁ, ଏଥର ହ୍ୱାଇଟ୍ର ଉପରେ ବ୍ଲୁ ଆଉ ଗୋଲ୍ଡେନର ୱାର୍କ ହେଇଛି। କେତେ ସୁନ୍ଦର ଦେଖାଯାଉଛି। ତ ରାତିରେ ଲାଇଟ୍ ଲାଗିଲା ପରେ ଏଇସବୁ ବେଶୀ ହ୍ୱାଇଟ୍ ଉପରେ କାମ ବହୁତ ମାନେ ଭଲ ଦେଖାଯିବ, ଚକମକ ଦେଖାଯିବ ଏଥର ରାତିରେ। ତ ଏବେ ଦେଖନ୍ତୁ, ବାହାରର ତ କାମ ଶେଷ ହେଇଯାଇଛି ମ୍ୟାକ୍ସିମମ୍, ଆଉ ଭିତର କାମ ଚାଲିଛି। ସବୁ ଜାଗାରେ ବର୍ଷା ଯୋଗୁଁ କିଛି କାମ ଧୀରେ ଟିକେ ପଡ଼ିଯାଇଛି। ତ ଦେଖିପାରୁଛନ୍ତି, ଭିତରର କାମ ଦେଖନ୍ତୁ, ସବୁ ଚାଲିଛି ଭିତରେ କାମ। ବାହାରର କାମ ତ ଦେଖୁଛନ୍ତି, ସବୁ ଶେଷ ହେଇଗଲାଣି, ଆଉ କିଛି ମାତ୍ରା ଅଛି। 2 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଭିତରର କାମ ସବୁ ଚାଲିଛି, କିନ୍ତୁ ସବୁ ଜାଗାରେ ଆପଣ ଏବେ ଭିତରର କାମ ସବୁ ଚାଲିଛି, ବାହାରର କାମ ମ୍ୟାକ୍ସିମମ୍ ଶେଷ ହେଇଯାଇଛି। ଏବେ ଆମେ ଆସିକି ଓଲ୍ଡ ଷ୍ଟେସନ ବଜାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାହାର କାମ କେମିତି ହେଇଛି ଓଲ୍ଡ ଷ୍ଟେସନ ବଜାରରେ। ତ ଏବେ ଭିତରକୁ ଯିବା, ଭିତର କାମ କ'ଣ ହେଇଛି ଟିକେ ଦେଖିବା। ଭିତର ଯିବା ଏ ଭିତରକୁ। ତ ଦେଖନ୍ତୁ, ଭିତରେ ଏମିତି କିଛି କାମ ହେଇଛି। ଭିତର କାମ ମଧ୍ୟ କମ୍ପ୍ଲିଟ୍ ହେଇନି। ସୋ ଏମିତି କିଛି କାମ ହେଇଛି ଦେଖିପାରୁଛନ୍ତି। ପୁରା କମ୍ପ୍ଲିଟ୍ ହେଲା ପରେ ଜାଣିପାରିବା କେମିତି କ'ଣ କାମ ହେଇଛି। ଏବେ ତ କାମ ସେମିତି ଚାଲିଛି, ପୁରା କମ୍ପ୍ଲିଟ୍ ହେଇନାହିଁ। ତ ଏଠି ଏମିତି କିଛି ହେଇଛି ଭିତରେ, ଏଠି ଲାଇଟ୍ ଲାଗିଲେ ଭଲ ଲାଗିବ। ତ ଏବେ ତ କିଛି ଜାଣି ହେଉନି ଭଲକିରି, ଯାହା ସବୁ ପଡ଼ିଛି ଚାରିଆଡ଼େ ଜିନିଷପତ୍ର। ଏଠି ଉପରେ କେତେ ସୁନ୍ଦର କାମ ହେଇଛି ଦେଖୁଛନ୍ତି। ଦେଖନ୍ତୁ, ଏଠି ଭିତରେ ସବୁ ଜିନିଷପତ୍ର ସବୁ ପଡ଼ିଛି। ମିସ୍ତ୍ରୀମାନେ ମଧ୍ୟ କାମ କରୁଛନ୍ତି ଜୋରସୋରରେ। ଆଉ 2 ଦିନ ଯେଉଁଠି ରହିଲା ପୂଜା, ତ ମିସ୍ତ୍ରୀ ଭାଇମାନେ ସବୁ ଲାଗି ପଡ଼ିଛନ୍ତି। 2 ଦିନ ଭିତରେ କମ୍ପ୍ଲିଟ୍ କରିବେ। ତ ଷଷ୍ଠୀ ଠାରୁ ପୂଜା ମା ପାଇବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସବୁ କରୁଛନ୍ତି। ସବୁବେଳେ ଓଲ୍ଡ ଷ୍ଟେସନ ବଜାର ତ ବହୁତ ଭଲ ଥିମ୍ ନେଇକି ଆସେ। ଏଥର ମଧ୍ୟ ଭଲ କାମ ଏଥର ହେଇଥିବ ନିଶ୍ଚିନ୍ତ। ତ କମ୍ପ୍ଲିଟ୍ ହେଲା ପରେ ଆମେ ଦେଖିବା। ସପ୍ତମୀ ଠାରୁ ଲୋକଙ୍କର ଭିଡ଼ ଲାଗିବ, ତ ତା ମଧ୍ୟରେ ତ ଆମମାନଙ୍କୁ ମିସ୍ତ୍ରୀମାନଙ୍କୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଉପରେ କେତେ ସୁନ୍ଦର କାମ ହେଇଛି। ତ ବାହାରେ ଦେଖନ୍ତୁ, ଏସବୁ ରଙ୍ଗ ଦେବା ଆଉ କିଛି ଲାଇଟ୍ ଲାଗିବାର ଅଛି। କମ୍ପ୍ଲିଟ୍ ହେଲା ପରେ ବହୁତ ଭଲ ଲାଗିବ। ତ ଏବେ ତ ଆହୁରି ବାକି ଅଛି କାମ, ଆଉ 2 ଦିନ ଯେଉଁଠି ଅଛି। ତ ଆଗକୁ ଚାଲନ୍ତୁ। ବର୍ଷା ଯୋଗୁଁ ସବୁ ଜାଗାରେ ଦେଖିବେ କାମ ଟିକେ ମାନ୍ଦାରେ ପଡ଼ିଛି। ତ ଦେଖନ୍ତୁ, ଏସବୁ ଗେଟ୍ ଲାଗିଗଲାଣି, ଲାଇଟ୍ ସବୁ ଲାଗିଗଲାଣି। ତ ରାତିରେ ବହୁତ ସୁନ୍ଦର ଦେଖାଯିବ, ଭୁବନେଶ୍ୱର ପୁରା ଝଲସିବ ଦେଖିପାରୁଛନ୍ତି। ଏବେ ଆମେ ଚାଲନ୍ତୁ ଯିବା ଝାରପଡ଼ା ଆଡ଼େ। ତ ଝାରପଡ଼ାରେ କେମିତି କ'ଣ ହେଇଛି ଦେଖିବା। ପ୍ରତିବର୍ଷ ଯେଉଁ ସ୍ଥାନରେ ହୁଏ, ସେଇ ସ୍ଥାନରେ ଏଥର ଝାରପଡ଼ାରେ ହେଇନି। ତ ଗୋଟେ ମେଲଣ ପଡ଼ିଆରେ ହେଇଛି, ଆଉ ଗୋଟେ ଠିକ୍ ସେଇ ଯେଉଁଠି ହୁଏ ତାର ଆଗକୁ ଟିକେ ଗଲା ପରେ ଡାହାଣ ପଟେ ଏଥର ହେଇଛି। ତ ଦେଖିପାରୁଛନ୍ତି, ଏଇ ସ୍ଥାନଟି ଝାରପଡ଼ାର। ତ ଭିତରକୁ ଯିବା, ଦେଖିବା ଭିତରରେ କାମ କିଛି ଏମିତି ହେଇଛି। ଦେଖନ୍ତୁ, ଝୁମର ସବୁ ଉପରେ ଲାଗିଛି, ତା ସାଇଡ଼ରେ ସବୁ ଗୋଲ୍ଡେନର ୱାର୍କ ହେଇଛି ଦେଖିପାରୁଛନ୍ତି। ମା କୋଉଠି ଷ୍ଟେଜ୍ ହେଇଛି, ଯିବା ଭିତରକୁ ଦେଖିବା। ଏପଟେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ତାଙ୍କର ଗୋଟେ ଷ୍ଟେଜ୍ ହେଇଛି। ଦେଖନ୍ତୁ, ଏଠି ଲୋକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ହେବ। ଷ୍ଟେଜ୍ ହେଇଛି ଏଠି, ଲୋକମାନଙ୍କ ବସିବେ। ତ 2011ରୁ 2024 ପର୍ଯ୍ୟନ୍ତ ପ୍ରତିବର୍ଷ ଯେପରି ଠାକୁରଙ୍କର ତୋରଣ ହୁଏ, ତାକୁ ମଧ୍ୟ ଏଠାରେ ଦେଖେଇଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, କେମିତି ଗୋଲ୍ଡେନ୍ ୱାର୍କ ହେଇଛି, କାମ ହେଇଛି ସବୁ ଭିତର। ତ ମାଙ୍କର ଷ୍ଟେଜ୍ ଆଗକୁ ହେଇଛି, ମାଙ୍କର କାମ ଚାଲିଛି ଭିତରେ ସବୁ। ସବୁ ଜାଗାରେ ଭିତରର କିଛି କାମ ବାକି ରହିଯାଇଛି, ଯେଉଁ ଚାଲିଛି, ଆଉ 2 ଦିନ ଭିତରେ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଏଠି ମଧ୍ୟ କାମ ଚାଲିଛି, ଅନ୍ଧାର ହେଇଛି ଭିତର। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ସବୁ ଆଉ ଦେଖିବା ସବୁ ଅଛି। ଏବେ ଆମେ ଆସିକି ବମିଖାଲରେ ପହଞ୍ଚିଗଲୁ। ତ ଦେଖିପାରୁଛନ୍ତି, ବମିଖାଲରେ ମଧ୍ୟ ଏଥିରେ କେତେ ସୁନ୍ଦର ଥିମ୍ ନେଇକି କରିଛନ୍ତି, ଚାଇନାର ପିକକ୍ ପ୍ୟାଲେସ୍ର ଥିମ୍। ତ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି କାମ ବାହାରର। ଏଠି ଗୋଟେ ଆମେ ସେଲ୍ଫି ନେଇଯିବା ପିକକ୍ ପ୍ୟାଲେସ୍ ସହିତ, ତାପରେ ଆମେ ଯିବା ଆଗକୁ। ଆଗକୁ ତ ଗହଳି ଲାଗିବ, ଫଟୋ ମଧ୍ୟ ଉଠେଇ ହେବନି। ତ ଦେଖନ୍ତୁ, ଏଠି ସବୁ ବେତ ଆଉ ପ୍ଲାଏରେ କାମ ହେଇଛି ବାହାରର। ଟିକେ ଦେଖୁଛି କେଉଁ ଜିନିଷରେ କାମ ସବୁ ହେଇଛି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏସବୁ ବେତରେ ଆଉ ପ୍ଲାଏରେ ହେଇଛି। ମୋ ପାଖରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏବେ ଭିତରକୁ ଯିବା, ଭିତରରେ କାମ କେମିତି ହେଇଛି ଟିକେ ଦେଖିବା। ଚାଲନ୍ତୁ। ଏସବୁ କ'ଣ ମୂର୍ତ୍ତି ସବୁ ଥୁଆ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଭିତରେ କେମିତି କ'ଣ କାମ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଭିତରେ କିଛି ଏମିତି କାମ ହେଇଛି, ଦେଖିପାରୁଛନ୍ତି। ତ ଏଠି ଗୋଟେ ବଡ଼ ଝୁମର ମଧ୍ୟ ଲାଗିଛି ଉପରେ। ଲାଇଟ୍ ଲାଗିଲେ ବହୁତ ଭଲ ଲାଗିବ ରାତିରେ। ତ କମ୍ପ୍ଲିଟ୍ ହେଲା ପରେ ତାର ପ୍ରକୃତ ଲୁକ୍ ଆସିବ। ଦେଖିପାରୁଛନ୍ତି, ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ମୂର୍ତ୍ତି ରେଡ଼ି ହେଇକି ଅଛି, ତ ଜାଗାରେ ଲାଗିବାର ଅଛି ଖାଲି। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ବମିଖାଲ ତ ପ୍ରତିବର୍ଷ କିଛି ଭଲ କରେ, ତ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଏଠି ସବୁ ମୂର୍ତ୍ତି ମାନେ ରଖା ହେଇଛି, ଦେଖୁଛନ୍ତି, ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି ଲଗା ହେବା ପାଇଁ। ସଜା ହବ, ତା ଜାଗାରେ ରଖା ହବ। ତ ଏଇ ଚିତ୍ରଟି ଦେଖେଇଛନ୍ତି। ତ ଏଇପରି ରେଡ଼ି ହେଲା ପରେ ଏପରି ଦେଖାଯିବ। ମ୍ୟାକ୍ସିମମ୍ ତ କାମ ବାହାରର ସରିଯାଇଛି। ଏଠି ମାଆଙ୍କର ମୂର୍ତ୍ତି କାମ ଚାଲିଛି। ମା ଶାଢ଼ୀ ପିନ୍ଧି ସାରିଲେଣି। ତ ମାଆଙ୍କର ଆଉ କିଛି କାମ, ରଙ୍ଗ ଦିଆହେଉଛି। ତ ଆମେ ପୂଜାରେ ଦେଖିବା, ମାଆଙ୍କ ଦର୍ଶନ କରିବା। ତ ଭିତର ତ ଦେଖିଲେ, ଏବେ ଚାଲନ୍ତୁ ବାହାରକୁ ଯିବା। ବାହାରର ତ ବହୁତ ସୁନ୍ଦର ଲାଗୁଛି ଏଥର ବମିଖାଲ। ତ ଚାଲନ୍ତୁ ଆଗକୁ ଯିବା, ଆମେ ଦେଖିବା ଆଗରେ ଆଉ କ'ଣ ସବୁ ପଣ୍ଡାଲ ସବୁ ଦେଖିବା। ରାସ୍ତା ସାରା ତ ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ସବୁ ଲାଇଟ୍ର ହେଇଛି ତୋର ସବୁ ଗେଟ୍। ତ ଏବେ ଆମେ ଚାଲନ୍ତୁ ରସୁଲଗଡ଼ ଯିବା। ରସୁଲଗଡ଼ରେ କେମିତି କ'ଣ ହେଇଛି ଆମେ ଦେଖିବା। ଦେଖିପାରୁଛନ୍ତି, ରସୁଲଗଡ଼ରେ ଆମେ ଆଜି ପହଞ୍ଚିଗଲେଣି। ତ କେତେ ସୁନ୍ଦର ଏଥର ହେଇଛି ରସୁଲଗଡ଼ରେ। ତ ଏଥର ମା ବୈଷ୍ଣବ ଦେବୀଙ୍କର ଥିମ୍କୁ ନେଇକି ଏଥର ରସୁଲଗଡ଼ ଦୁର୍ଗା ପୂଜା କମିଟି ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଏଥର ଆମ ଭୁବନେଶ୍ୱରକୁ ମା ବୈଷ୍ଣବ ଦେବୀ ଆସିଛନ୍ତି। ତ ଆମେ ମାଆଙ୍କର ଦର୍ଶନ କରିବା ଗୁମ୍ଫାରେ ଯାଇକିରି। ଏଥର ମା ପାହାଡ଼ ଉପରେ ଅଛନ୍ତି। ଦେଖନ୍ତୁ, ବୈଷ୍ଣବ ଦେବୀ ମନ୍ଦିର ପାହାଡ଼ ଉପରେ କେମିତି ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଲୋକମାନଙ୍କର ଭିଡ଼ ବହୁତ ଜମୁଛି ଏବେଠୁ। ତ ଲୋକମାନେ ଏବେ ଆସିକି ଏଠି ସେଲ୍ଫି ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏ ସବୁ ମାନେ ରିଏଲ୍ ପ୍ଲାଣ୍ଟ ସବୁ, ଦେଖିପାରୁଛନ୍ତି, କେମିତି ହେଇଛି। ପାହାଚ ହେଇଛି, ତ ସିଢ଼ି ହେଇଛି, କେମିତି ଉପରକୁ ଯିବା ପାଇଁ ବି ହେଇଛି। ତ ଦେଖନ୍ତୁ, ଏବେ ଭିତରକୁ ଯିବାକୁ ବନ୍ଦ କରିଦେଇଛନ୍ତି, ଭିତର କାମ ଚାଲିଛି। ଏଠି ବହୁତ ସୁନ୍ଦର ଆଗରେ ଗାଲିଚା ବିଛା ହେଲା ଭଳି ସବୁ ଘାସର କାମ ହେଇଛି, ଦେଖିପାରୁଛନ୍ତି। ଭିତର କାମ ସବୁ ଚାଲିଛି ବୋଲି ଏବେ ଭିତରକୁ ଏଣ୍ଟ୍ରି କରାଉନାହାନ୍ତି। ତ ବାହାରେ ଯାହା ସବୁ ଫଟୋ ଉଠେଇ ପାରିବ। ଭିତରକୁ ଆଲାଉ କରୁନାହାନ୍ତି ଆଉ। ତ ଏଥର ବହୁତ ସୁନ୍ଦର ଲାଗୁଛି ରସୁଲଗଡ଼। ଦେଖନ୍ତୁ, ରିଅଲ୍ ପ୍ଲାଣ୍ଟ ସବୁ ଗଛ ଲାଗିଛି। ପାହାଡ଼ ଉପରେ ମାଆଙ୍କର ମନ୍ଦିର। ସେ ଲୋକମାନେ କିପରି ସବୁ ବସବାସ କରୁଛନ୍ତି ଧନୁ ତୀର ଧରିକିରି। ଏଠି ହେଇଛି ସୁଡ଼ଙ୍ଗ ହେଇଛି ଆମର ମାଆଙ୍କର। ସୁଡ଼ଙ୍ଗ ଭିତରେ ଆମେ ମାଆଙ୍କର ଦର୍ଶନ କରିବା ଗୁମ୍ଫା ମଧ୍ୟରେ। ଏଠି ଆମେ ଗୋଟେ ସେଲ୍ଫି ନେଇଯାଉଛୁ ମାଆଙ୍କର ମନ୍ଦିର ସହିତ। ଆଗକୁ ଭିଡ଼ ଲାଗିଲେ ଆଉ ଉଠେଇ ମଧ୍ୟ ହେବ ନାହିଁ ଯିବା। ତ ଏବେ ଲାଇଟ୍ ଭିତର କାମ ସବୁ ଚାଲିଛି, କ'ଣ ଆଉ ସବୁ ଅଛି। ତାପରେ ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ଚାଲନ୍ତୁ, ଆଗକୁ ଯିବା ଶହୀଦନଗର। ଏବେ ଶହୀଦନଗର ପୂଜା ପଣ୍ଡାଲ କେମିତି ହେଇଛି ଆମେ ଏବେ ଆସି ଆମେ ଶହୀଦନଗରରେ ପହଞ୍ଚିଗଲେ। ଶହୀଦନଗର ମଧ୍ୟ ବହୁତ ସୁନ୍ଦର କାମ ହେଇଛି ଏଥର, ଦେଖିପାରୁଛନ୍ତି। ଶହୀଦନଗର ଏଥର ଅର୍ବାନ୍ ଆଉ ରୁରାଲ୍ ଡିଫରେନ୍ସେସ୍ ଉପରେ ଥିମ୍ ନେଇକିରି କାମ ଏଥର ବନେଇଛନ୍ତି, ଦେଖିପାରୁଛନ୍ତି। ଏଠି ଗୋଟେ ସୁନ୍ଦର ଘୋଡ଼ାରେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ବସିଛନ୍ତି, ଦେଖିପାରୁଛନ୍ତି। ତ ସେଲ୍ଫି ପଏଣ୍ଟ କରାହେଇଛି ଲୋକମାନଙ୍କ ପାଇଁ, ସବୁ ଫଟୋ ଉଠାଇବା ପାଇଁ। ତ ଭିତରର କାମ ଚାଲିଛି, ବାହାରର କାମ ସବୁ ଶେଷ ହେଇଗଲାଣି ମ୍ୟାକ୍ସିମମ୍, ଆଉ କିଛି ଅଛି, ଚାଲିଛି ସବୁ କାମ, ଦେଖିପାରୁଛନ୍ତି। ବାହାର କାମ ମଧ୍ୟ ଏଠି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଉପରେ ବିଷ୍ଣୁଙ୍କର ଗୋଟେ ମାନେ ମୂର୍ତ୍ତି ଅଛି, ଦେଖିପାରିବେ, ଦେଖିପାରୁଛନ୍ତି ଆପଣ। ବାଉଁଶ ସବୁ ଫିଟିନି, ଫିଟିଲେ କମ୍ପ୍ଲିଟ୍ ହେଇଗଲା ପରେ ସବୁ ଫିଟିଯିବ ବାଉଁଶ। ଏଠି ମଧ୍ୟ ଗୋଟେ ସେଲ୍ଫି ନେଇଯାଉଛି ମୁଁ ମୋର। ଦେଖିପାରୁଛନ୍ତି, ପଛରେ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଲାଗିଲେ ରାତିରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିତରର କାମ ସବୁ ଚାଲିଛି। ଦେଖନ୍ତୁ, ସବୁ ଫୋମ୍ରେ ତିଆରି ହେଇଛି। ଦେଖନ୍ତୁ କେମିତି ସୋଲରେ କାମ ହେଇଛି, ଝୁମର ଲାଗିଛି ଭିତରେ। ମ୍ୟାକ୍ସିମମ୍ କାମ ସବୁ ଶେଷ ହେଇଗଲାଣି, ଆଉ 2 ଦିନ ରହିଲା, ଯେଉଁଠି ଠାକୁରଙ୍କର ପୂଜା ଆରମ୍ଭ ହେବ। ତ ସବୁ ଜାଗାରେ ସମସ୍ତେ ଶୀଘ୍ର ଶୀଘ୍ର କାମ କରିବାରେ ଲାଗି ପଡ଼ିଛନ୍ତି। 2 ଦିନ ଭିତରେ କମ୍ପ୍ଲିଟ୍ ହେବାର ଅଛି, ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଇଯିବ। ତ ଏଠି ଦେଖନ୍ତୁ ମଧ୍ୟ ସୁନ୍ଦର ଗେଟ୍ ହେଇଛି, ରାତିରେ ଲାଇଟ୍ ଲାଗିଗଲାଣି। ଏଠି ଡ୍ରାଗନର ଗୋଟେ ଲାଇଟ୍ ଲାଗିଛି। ଦେଖନ୍ତୁ, ଶହୀଦନଗର ପୁରା ଝଲସିବ ପୁରା ରାତିରେ। ତାପରେ ଆମେ ଆସିକି 1 ନମ୍ବର ହାଟରେ ପାଖରେ ପହଞ୍ଚିଗଲୁ। ଏଠି ମଧ୍ୟ କାମ ସବୁ ଚାଲିଛି, ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି ବାହାରେ। ଏଠି ଗୋଲ୍ଡେନ୍ ୱାର୍କର କାମ ହେଇଛି, ଲାଇଟ୍ ପଡ଼ିଲା ପରେ ପୁରା ବହୁତ ଭଲ ଲାଗିବ ରାତିରେ। ଏଠି ମଧ୍ୟ ଜୋରସୋର କାମ ଚାଲିଛି, ଭିତର କାମ ମଧ୍ୟ ଦେଖନ୍ତୁ ଚାଲିଛି। 2 ଦିନ ଭିତରେ କମ୍ପ୍ଲିଟ୍ ହେବ ସବୁ କାମ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ସେ ଭିତରେ ଚାଲିଛି। ପାଖରୁ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ କେମିତି ୱାର୍କ ହେଇଛି ସବୁ ତୋରଣରେ। ପ୍ରତିବର୍ଷ 1 ନମ୍ବର ହାଟ ମଧ୍ୟ ବହୁତ ଭଲ ଲାଗେ, ବହୁତ ସୁନ୍ଦର ମାନେ ଏଥର ସବୁ ବର୍ଷ ହୁଏ, ଏଥର ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। କମ୍ପ୍ଲିଟ୍ ହେଲା ପରେ ଆହୁରି ଭଲ ଲାଗିବ, ଦେଖୁଛନ୍ତି ତ। ଏଇଠି ମୁଁ ମୋର ଭିଡ଼ିଓଟିକି ଏଣ୍ଡ କରୁଛି ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।